କଟକ ସହରର ଦଶହରା ଏକ ନିଆରା ପରମ୍ପରା। କମିଶନରେଟ୍ ପୁଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହୋଇଛି ତା'ର ଆଜି ବ୍ରିଫିଂ ଓ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣମାନେ ଜାଣନ୍ତି ପ୍ରାୟ 160ରୁ ଉର୍ଦ୍ଧ୍ୱ ମେଢ଼ କଟକ ସହରରେ ଓ ଉପାନ୍ତ ଅଞ୍ଚଳରେ ରହିଛି। 32ଟି ମେଢ଼ ଚାନ୍ଦି ମେଢ଼ ଆଉ ଏହି ସମୟରେ ଆମେ ସବୁବେଳେ ବହୁ ବର୍ଷ ଧରି ଦେଖି ଆସିଥାଉ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏହି ସହସ୍ରାବ୍ଦ ସହର କଟକକୁ ଆସନ୍ତି ପୂଜା ଉପଭୋଗ କରିବା ପାଇଁ। ତେଣୁ ପୁଲିସର ଯେଉଁ ବନ୍ଦୋବସ୍ତ ରହିଛି ପ୍ରତ୍ୟେକ ଦିଗକୁ ନଜରରେ ରଖି ପୁଲିସ ତା'ର ବନ୍ଦୋବସ୍ତ କରିଥାଏ। ପ୍ରଥମ ବନ୍ଦୋବସ୍ତ ହେଲା ମେଢ଼ରେ ଲୋକ ଦେବା, ମେଢ଼ରେ କ୍ରାଉଡ୍ କଣ୍ଟ୍ରୋଲ କରିବା, ଯେଉଁଠି ଆବଶ୍ୟକ ଅଛି ମହିଳା ଓ ପୁରୁଷଙ୍କୁ ଅଲଗା ଅଲଗା କରି ଦର୍ଶନ କରାଇବା, ମେଢ଼ ସାମ୍ନାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଓ ଏହି ସମୟରେ କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରିବା, କିଛି ଛୋଟିଆ ଛୋଟିଆ ଯଦି ଇସ୍ୟୁ ରହିଯାଇଥାଏ ଆମର ଜାଣିଛନ୍ତି ଆପଣ ଯେ ଆମେ 4-4ଟି ପ୍ରସ୍ତୁତି ମିଟିଂ କରିଥିଲୁ, ତା ବ୍ୟତୀତ ଥାନା ଲେବୁଲରେ ବି ମିଟିଂ କରାଯାଇ ଏହିସବୁ ବିଷୟ ଗୁଡ଼ିକର ସମାଧାନ କରାଯାଇଛି। ତା ସତ୍ତ୍ୱେ କୌଣସି ପ୍ରକାର ଇମର୍ଜେନ୍ସି ସିଚୁଏସନ୍ ପାଇଁ ଆମର କଣ୍ଟ୍ରୋଲ ରୁମ୍ ରହିଛି, ଆମର ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟମେଣ୍ଟ ରହିଛି, ଆଉ ଆମର ଯେଉଁ ଏଣ୍ଟାୟାର ସିଷ୍ଟମଟାକୁ ଆମେ VHF ଦ୍ୱାରା ଆଉ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି କଟକ ସହରର ସେଇଠି ବସିକି ମନିଟର କରିଥାଉ। ଆପଣ ଜାଣନ୍ତି କଟକ ସହର ତ ଭାଇଚାରାର ସହର, ତଥାପି ସମସ୍ତ ଏଇ ଯେଉଁ ସାମ୍ପ୍ରଦାୟିକତା ଭାବ ତାକୁ ନଜରରେ ରଖି ଆମର ଆବଶ୍ୟକ ଜାଗାରେ ଆମର ଡିପ୍ଲୟମେଣ୍ଟ ହୋଇଥାଏ। ଟ୍ରାଫିକ୍ର ଯେଉଁ କଟକଣା ରହିଛି ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଉଦାହରଣ କରିବେ ଦେଖିବେ ଯେ ଏହି ସମୟରେ ଆମେ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ଜାରି କରିଥାଉ, ମୁଁ ଅଫିସରୁ ସେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଆଉ ମୁଁ ପୁରା କଟକ ସହରର ଜନସାଧାରଣଙ୍କୁ ଅନୁରୋଧ କରିବି ଦୟାକରି ଆମର ନିର୍ଦ୍ଦେଶାବଳୀ ମୁତାବକ ସେମାନେ ତାଙ୍କର ଗାଡ଼ି ଆଣନ୍ତୁ ଆଉ ପୂଜା ଉପଭୋଗ କରନ୍ତୁ। ସାର୍ କୌଣସି ପ୍ରକାର ଏକ୍ସିଜେନ୍ସିକୁ ଆଖି ଆଗରେ ରଖି ଆମର QRT ଯେଉଁଟା ଆମର STU ବା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ର ମୁତୟନ କରାଯାଇଛି। ଯଦି କୌଣସି ଅଘଟଣ ଘଟେ ତଦ୍ୱାରା ଆମେ ତୁରନ୍ତ ରେସ୍ପଣ୍ଡ କରିପାରିବୁ। ଏହି ସମୟରେ ଆବଶ୍ୟକ ପଡ଼ିଲେ ମେଢ଼ ଯିବାରେ ଅସୁବିଧା ହେଉ, ଗଛ କଟା ଅସୁବିଧା ହେଉ, ଉଡ୍ରାଫ୍ର ମୁତୟନ କରାଯାଇଛି। ଫାୟାର ବିଭାଗ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନ୍ରେ ଆମର ଡିପ୍ଲୟମେଣ୍ଟ କରାଯାଇଛି। ଟାଟା ପାୱାର ସହିତ କାହିଁକିନା ଆମର ସବୁ ମିଟିଂରେ ଟାଟା ପାୱାର ସହିତ କୋଅର୍ଡିନେସନ୍ କରାଯାଇଥିଲା, ଯେଉଁଠି ଆବଶ୍ୟକତା ରହିଛି ତାଙ୍କ ସାଙ୍ଗେ ଆମର କମ୍ୟୁନିକେସନ୍ ରଖି ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ତାର ବ୍ୟବସ୍ଥା ବି ଆମେ କରିଛୁ। ତେଣୁ ଆମର ଏଇ ଯେଉଁ ପୁରା ପୁଲିସ ବନ୍ଦୋବସ୍ତ ଅଛି ତା ଦେହରେ ପ୍ରାୟ 55 ପ୍ଲାଟୁନ୍ ଫୋର୍ସ, 636 ହୋମଗାର୍ଡ, 800ରୁ ଉର୍ଦ୍ଧ୍ୱ କନଷ୍ଟେବଲ, 140 ଜଣ ହାବିଲଦାର, 350 ସବ୍ଇନ୍ସପେକ୍ଟର ASI, 50ରୁ ଅଧିକ ଇନ୍ସପେକ୍ଟର ସୁବେଦାର, 34 ଜଣ DSP, SCP, AC, 8 ଜଣ ଅତିରିକ୍ତ DCP ଆଉ DC ରାଙ୍କର ଅଫିସର ମୁତୟନ ରହିଛନ୍ତି। ପୁରା ବ୍ୟବସ୍ଥାକୁ ଆମର DCP ଶ୍ରୀଯୁକ୍ତ ପିନାକ ମିଶ୍ର ସୁପରଭାଇଜ୍ କରିବେ, ଆମର ଅତିରିକ୍ତ ପୁଲିସ କମିଶନର ଡକ୍ଟର ଦାସ ଆଉ ମୁଁ ବି ଆସି ଏ ବ୍ୟବସ୍ଥା ସୁପରଭାଇଜ୍ କରିବୁ। ଏହା ବ୍ୟତୀତ ଆପଣ ଜାଣନ୍ତି କିଛି ଜାଗାରେ ରାବଣ ପୋଡ଼ି ହେବ ଆଉ ଭସାଣ ଯେଉଁଟା କଟକର ସବୁଠୁ ବଡ଼ ପର୍ବ ସେଇଟା 25 ରହିଛି। ଭସାଣି ପାଇଁ ଆମର ସ୍ପେଶାଲ ବନ୍ଦୋବସ୍ତ ରହିଛି, ସେ ମେଢ଼ ପରିକ୍ରମାଠୁ ନେଇକି ମେଢ଼ର ଯେଉଁ ଟାଇମିଂ, ମେଢ଼ କେମିତି ମୁଖ୍ୟ ରାସ୍ତାକୁ ଆସିବ, ମୁଖ୍ୟ ରାସ୍ତା ଓ ବାଇଲେନ୍ରୁ ମେଢ଼ କି ପ୍ରପୋର୍ସନ୍ରେ ଆସିବ, ଦେବୀଗଡ଼ାର ଯେଉଁ ଆରେଞ୍ଜମେଣ୍ଟ, ଏ ସବୁ ଆରେଞ୍ଜମେଣ୍ଟକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ କରିଛୁ। ଆମେ ତା ପାଇଁ ଆହୁରି ଗୋଟେ ଛୋଟିଆ ବ୍ରିଫିଂ ସେସନ୍ ସୁପରଭାଇଜିଂ ଅଫିସରଙ୍କର ବି ରଖିବୁ। ତେଣୁ ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଜନସାଧାରଣଙ୍କର ସହଯୋଗ, ଯେଉଁଟା ଯାହାର ପରମ୍ପରା ପାଇଁ କଟକ ସହର ଫେମସ୍। ତେଣୁ ଆମର ଦୃଢ଼ ବିଶ୍ୱାସ ଯେ ପୁଲିସ କମିଶନରେଟ୍ ସବୁବେଳେ ତା'ର ଉଦ୍ୟମ କରିଆସିଛି ଆଉ କରିଆସିବ କି ଏଇ ଯେଉଁ ମହାନ ସହର, ଏଠି ଯେଉଁ ଭାଇଚାରାର ପରମ୍ପରା, ଏଠି ଯେଉଁ ଶାରଦୀୟ ପୂଜୋତ୍ସବ
ତାକୁ କେମିତି ଲକ୍ଷ ଲକ୍ଷ ଲୋକ ଖାଲି କଟକ ନୁହେଁ ପରନ୍ତୁ ସମଗ୍ର ଓଡ଼ିଶା ଓ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସି ତାକୁ ଉପଭୋଗ କରନ୍ତି। ଦେଖନ୍ତୁ ଡ୍ରୋନ୍ ସିକ୍ୟୁରିଟିର ବ୍ୟବସ୍ଥା ସବୁବେଳେ ଗୋଟେ ଲିମିଟେଡ୍ ସେଟଅପ୍ ଥାଏ। ଡ୍ରୋନ୍ ତ ଆପଣ ସବୁଠି ଉଡ଼େଇ ପାରିବେନି, ତେଣୁ ଡ୍ରୋନ୍ ଆମେ ୟୁଜ୍ କରୁନୁ। କାହିଁକିନା କ୍ୱେଶ୍ଚିନ୍ ହେଲା ଆପଣ ତାର ବି ତ ଗୋଟେ କଣ୍ଟ୍ରୋଲ ମେକାନିଜମ୍ ରହିଛି, କିନ୍ତୁ ଏ ବର୍ଷ ଯେହେତୁ ଆମର ଯେଉଁ ପୁଲିସ କଣ୍ଟ୍ରୋଲ ରୁମ୍ ଆପଣ ଜାଣିଛନ୍ତି 600 ପାଖାପାଖି CCTV କ୍ୟାମେରା ସହରରେ ଲାଗିଛି, ଯେଉଁ କ୍ୟାମେରାକୁ ଆମେ କଣ୍ଟ୍ରୋଲ ରୁମ୍ରେ ବସି ନିରୀକ୍ଷଣ କରୁଛୁ, ତେଣୁ ସେଇଟା ଏଇ ବର୍ଷ ଆମ ପାଇଁ ଗୋଟେ ବଡ଼ ଯେଉଁ କହନ୍ତି ଅସ୍ତ୍ର ହେବ, ଏ ଜିନିଷଟାକୁ କେମିତି ସୁରୁଖୁରୁରେ ମେଣ୍ଟେନ୍ କରିପାରିବେ। ସାର୍ ଗଣେଶ ପୂଜା ସମୟରେ ଦେଖା ଦେଇଥିଲା କିଛିଟା ଯେ ଆପଣମାନେ ଜଣାଇବାକୁ ଚାହୁଁଛି ଯେ ସାଧାରଣତଃ ସୁପ୍ରିମକୋର୍ଟର ନିୟମ ଅନୁସାରେ ରାତି 10 ସୁଦ୍ଧା ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମେଲୋଡ଼ି ଅର୍ଗାନାଇଜେସନ୍ ବନ୍ଦ ହେବା କଥା, କିନ୍ତୁ ପୂଜା କମିଟି ଆଉ ଶାନ୍ତି କମିଟିର ରେକମେଣ୍ଡେସନ୍ କ୍ରମେ ସରକାର ମାନେ ଆମେ ଯେତେବେଳେ ମୁଭ୍ କରିଥିଲୁ 5 ପାଇଁ 10-12 ପର୍ଯ୍ୟନ୍ତ ରିଲାକ୍ସ କରିଛନ୍ତି। ଦ୍ୱିତୀୟ ଏହି ନିୟମରେ ରହିଛି ଯେ କେତେ ଡେସିବେଲ୍ର ସାଉଣ୍ଡ ସିଷ୍ଟମ୍ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ଡିଜେ ଯଦି ବି ୟୁଜ୍ ହେବ ସେଠି ସାଉଣ୍ଡ ଲିମିଟର୍ ରହିବା ଦରକାର ଯେ 65 ଇନ୍ ପବ୍ଲିକ୍ ପ୍ଲେସ୍ ତାକୁ କ୍ରସ୍ କରିବ ନାହିଁ। ସେହି ବିଷୟକୁ ନେଇ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛୁ। ଆପଣ ଯେଉଁ କଥା କହିଲେ ଗଣେଶ ପୂଜା କଥା, ସେହି ବିଷୟ ନେଇ ଆମେ ରିଇଟରେଟ୍ କରିଛୁ, ଆମେ ଅନୁରୋଧ କରିବୁ କାହିଁକିନା ନଏଜ୍ ପଲ୍ୟୁସନ୍ We'll be right back।